ପିଲା ଚୋରକୁ ଧରିବ କେବେ? ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ମା ଡାକୁଛି ପୁଅକୁ, ଧନରେ, ତୁ କୁଆଡ଼େ ଯାଇଛୁ? କାହା ସାଙ୍ଗରେ ଯାଇଛୁ? କୋଉଠିକୁ ଯାଇଛୁ? ମୋ ପାଖକୁ ଫେରିଆରେ ଧନ। ମୁଁ ତୋ ମା ଡାକୁଛି। ତୋର କ'ଣ ମୋ କଥା ମନେ ପଡ଼ୁନି? ତୁ ଧନ ଯୋଉଠି ଅଛୁ, ମୋ ପାଖକୁ ଫେରିଆରେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ପଞ୍ଚାୟତର ଅଲିଆରା ଗ୍ରାମରେ। ସୁରେନ୍ଦ୍ର ଖଟୁଆଙ୍କ ବଡ଼ ପୁଅ ବିଶ୍ୱଜିତ ଖଟୁଆ, ବୟସ 16, ସେ ଗତ ବୁଧବାର ଦିନ ଏକ ଅଜଣା ବ୍ୟକ୍ତିଙ୍କ ସହିତ ଏକ ମୋଟର ସାଇକେଲରେ କୁଆଡ଼େ ପଳାଇ ଯାଇଛି। ସନ୍ଧ୍ୟା ପରେ ଘରକୁ ନ ଫେରିବାରୁ ଘରେ ସମସ୍ତେ ଓ ଗ୍ରାମବାସୀ, ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କ ସହିତ ପଚରା ଉଚରା କଲା ପରେ କୌଣସି ଖବର ମିଳିଲା ନାହିଁ। ଗତ ବୁଧବାର 20 ତାରିଖରେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ପତ୍ର ଭଦ୍ରେଶ୍ୱର ଥାନାରେ ଦେଇଥିଲେ। ଅଭିଯୋଗ ପତ୍ର ପାଇଲା ପରେ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଆଇଆଇସି ନିଜେ ତଦନ୍ତ ହାତକୁ ନେଇ ତଦନ୍ତ ଚଳାଇବା ସହିତ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ ଚଳାଇଛନ୍ତି। ପିତା ଜଣେ ଶାରୀରିକ ବିକଳାଙ୍ଗ, ମା ଟେଲର କାମ କରି ପରିବାର ବହୁତ କଷ୍ଟରେ ଚଳାନ୍ତି। ପୁଅର ଖବର 6 ଦିନ ହେବ ନ ମିଳିବାରୁ ପରିବାରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଭଦ୍ରେଶ୍ୱର ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂ ପିଲା ଚୋରକୁ ଧରିବା ପାଇଁ କେତେ ଦୂର ସକ୍ଷମ ହେଉଛନ୍ତି। ସୁଚିତ୍ରା ଖଟୁଆ, ଅଲିଅରା। କ'ଣ ହେଇ? ଦି ପୁଅ ଝାଡ଼ା ଗଲେ। ଝାଡ଼ା ଗଲେ, ସାନ ପୁଅ ଝାଡ଼ା ବସିଲା। ସାନ ପୁଅ ଏପଟେ ଝାଡ଼ା ବସିଲା, ପୋଲ ସେପଟରେ ବଡ଼ ବଡ଼ ପୁଅ ଝାଡ଼ା ବସିଲା। ଝାଡ଼ା ବସିଲା ପରେ ଆଉ ଇଏ ଗଲା ବେଳକୁ, ଝାଡ଼ା ଗଲା, ଗୋଟେ ଗାଡ଼ି ବାଲା ଆସି ଠିଆ ହେଇଥିଲା। ସେଠୁ ସାନ ପୁଅ ଝାଡ଼ା ବସି, ବଡ଼ ବଡ଼ ପୁଅ ଝାଡ଼ା ବସିକି ଗାଡ଼ିରେ ଗଲା ବସିକିନା। ସେଠୁ ସାନ ପୁଅ ଡାକ ପକେଇଲା, ନନା, ନନା, କୁଆଡ଼େ ଯାଉଛୁ? ଘରକୁ ଆସେ। ନା, ନାଇଁ, ତୁ ଘରକୁ ଯା, ମୁଁ 4ଟା ବେଳକୁ ଫେରିବି। ଆମେ 4ଟା ଯାକେ ଅପେକ୍ଷା କଲୁ। ପୁଅ ଖେଳିବାକୁ ଯାଏ ବଲ୍ ବ୍ୟାଟ୍। ଆମେ କହିଲୁ କାଳେ ଖେଳିକି 6ଟା ବେଳକୁ ଆସିବ। ସେଠୁ 6ଟା ବେଳକୁ ଯଦି ଆସିଲାନି, ସେଇଠୁ ଭାଇଙ୍କ କତିକି ଫୋନ୍ କଲି। ଭାଇ ସେଇଠୁ କହିଲା, ସେ ନାଇଟ୍ ମ୍ୟାଚ୍ ଅଛି, ଖେଳିକି ସକାଳକୁ ଆସିବ। ଆଉ ସେଇଠୁ ଆମେ ସକାଳେ ଯାଇକି ଅପେକ୍ଷା କଲୁ। ତାପରେ ବନ୍ଧୁବାନ୍ଧବ ଖୋଜା ଖୋଜି, ସବୁଆଡ଼େ ଖୋଜା ଖୋଜି କଲୁ। ମୋ ପୁଅ ମିଳୁନି ଏପର୍ଯ୍ୟନ୍ତ। 5 ଦିନ ହେଲାଣି ମୋ ପୁଅ ନାହିଁ। ଗୋଟେ କହୁଛି, ମୋ ଧନ ଯୋଉଠି ଅଛି ତୁ ଫେରିଆ। ଅଭିଯୋଗ ହେଇଛି ଥାନାରେ। ଥାନାବାଲା କ'ଣ କହୁଛନ୍ତି? ଥାନାବାଲା କହୁଛି, ସେ କାଲି ଆସିକି ଇନକ୍ୱାରି କରିକି ଯାଇଛନ୍ତି। କହିଲେ ଯୋଗାଯୋଗ ଚାଲିଛି, ଆଜି ବି ଆସିବେ କହିକି ଯାଇଛନ୍ତି। କେତେବେଳେ, କେତେ ଦିନ ହେଲା ଏଫଆଇଆର ଦେଲେଣି? ଏଫଆଇଆର 4 ଦିନ ହେଲା ଦିଆହେଲା। ହଜିଲାଣି କୋଉନଠୁ ପୁଅ ଆପଣଙ୍କର? ବୁଧବାର ଦିନ 2:30 ବେଳୁ ଯାଇଛି ଘରୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅ ଯୋଉଠି ଅଛି ତାକୁ ଫେରେଇ ଆଣନ୍ତୁ। ଆପଣ, ଆମ ପୁଅ ହଜି ଯାଇଛି, ଆଜି 5 ଦିନ ହେଇଗଲାଣି। ହେଲା? ସେ ଯେ ଦି ଭାଇ ଯାକ ଝାଡ଼ା ଯାଇଥିଲେ। ଝାଡ଼ା ଯିବା ଭିତରେ ସାନ ଭାଇ ଯାଇଛି ଗୋଟା ସାଇଡ଼କି ଝାଡ଼ା, ବଡ଼ ଠିଆ ହେଇଥିଲା ପୋଲ ଉପରେ। ସେ ସେପଟରୁ ଗୋଟା ଗାଡ଼ି ଆଇଲା, ସେ କୁଆଡ଼େ ତାକୁ ବସେଇ ନେଇକି ପଳେଇଗଲା। ତାପରେ ସେ ଅଧିକାଂଶ ସମୟ ଖେଳା ଖେଳି କରିବା ପାଇଁ ଯାଏ। ସାନ ଭାଇ ମନେ ମନେ କୁଆଡ଼େ କିଏ ସାଙ୍ଗସାଥିରେ ଯାଇଛି ବୁଲିବାକୁ ଆଉ କ'ଣ। ଆଉ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରେ। ଯେଉଁଠୁ ନ ଆଇଲା, ସେଠୁ ଥାନା ଫାନାରେ ଆମେ ଦେଇଥିଲୁ। ଥାନାବାଲା ଆଇଲେ ଯେ, କିନ୍ତୁ ସେ ସେମିତି ଏମିତି ଆସିକରି ଦେଖା କରିକି, ଲେଖାପଢ଼ା କରିକି ଯାଇଛନ୍ତି। ଆଉ କେହି ଖୋଜା ଖୋଜି କି ଭଲ ମନ୍ଦ କିଛି କଲେନି। ଆଉ ଆମେ ବନ୍ଧୁବାନ୍ଧବ, ଭଲ ମନ୍ଦ, ଏମିତି ସାଙ୍ଗସାଥି ଯାହା ଯେମିତି ଫୋନ୍ ମାଧ୍ୟମରେ ଜଣାଜଣି ହେଲୁ। ଆଉ କିଛି ଏପର୍ଯ୍ୟନ୍ତ ପତା ମିଳୁନି। ଆଉ ଥାନାବାଲା ହଉ କିମ୍ବା ଆପଣଙ୍କ ମାଧ୍ୟମରେ ଯେକୌଣସି ଜାଗାରେ ଯେଉଁଠି ଥବ, ତାକୁ ଆଣିକି ଆମକୁ ଦେବା ପାଇଁ ଆଉ। ନା, ମୋ ନାଁ କମଳ ଲୋଚନ ମଲ୍ଲ, ଘର ଅଲିଅରା। କ'ଣ ହେଇଛି ଆପଣଙ୍କ ଗାଁରେ? ଆମ ଗାଁରେ ସେ ସୁରେନ୍ଦ୍ର ଖଟୁଆ ଯୋଉ, ସେ ହାଣ୍ଡିକ୍ରାଫ୍ଟ ଲୋକଟି, ତାର ପିଲା ଦି ପୁଅ, ଦଶମ ପରୀକ୍ଷା ବଡ଼ ପୁଅ ଦେଇଥିଲା, ସାନ ପୁଅ ସପ୍ତମରେ ପଢୁଛି। ଦି ଜଣ ସାଙ୍ଗ ହେଇକି 2ଟା ବେଳେ ଗଲେ। ନଈ ସେପରକୁ ଯାଇ ଗୋଟିଏ ଅଜଣା ବ୍ୟକ୍ତି ସାଙ୍ଗରେ ତା ବଡ଼ ପୁଅଟି ମୋଟର ସାଇକେଲରେ ବସିକି ପଳେଇଲା। ସାନ ପୁଅଟି ଡାକୁଛି, କିନ୍ତୁ ସେ ଜାଣିନି କାହା ସାଙ୍ଗରେ ଗଲା, କ'ଣ କଲା। ସେ ପୁଅ କୁଆଡ଼େ କହିଲା 4ଟା ବେଳେ ଫେରିବ, ଫେରିବ ବୋଲି ସେଦିନ ଆସିଲାନି। ତା ପରଦିନ ଏମାନେ ଏଫଆଇଆର ଦେଲେ ଭଦ୍ରେଶ୍ୱର ଥାନାରେ। ଥାନାବାଲା ଆସିକି ବୁଲିକି ଗଲେ, ଆଉ ସିଏ ବି ବହୁତ ପଚରା ଉଚରା କଲେ। ସେ ତା ପରଦିନ ରାତି 10ଟା 11ଟାରେ ଆସିକି ବି ମୁଁ ପହଞ୍ଚିଥିଲି। ବାପିବାବୁ ଆସିଥିଲେ। କହିଲେ, ହଁ, ଆମେ ଖୋଜୁଛୁ ଆଉ ଦେଖୁଛୁ କୁଆଡ଼େ କ'ଣ ଯାଇଛି। ତାପରେ ତାର ଆଗରୁ ଫୋନ୍ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସାଙ୍ଗସାଥି ଭେଟ କରୁଛୁ। ମୁଁ ଗଲି, ତାଙ୍କର ହାଣ୍ଡିକ୍ରାଫ୍ଟ, ମା ବି ସେମିତି ଯାଇ ଟେଲର କାମ କରି ତା ପିଲା ଗୁଡ଼ା ପୋଷୁଥିଲା। ଏଇନା ଭାରି ହଇରାଣ, ଜମିବାଡ଼ି ବି ନାହିଁ। ଆଉ ଟିକେ ସହଯୋଗ କରି କେମିତି ତା ପିଲାଟିକି ଫେରେଇ ଦେବା ପାଇଁ ଚେଷ୍ଟା କରୁ। ପାରିବାରିକ କଳହ କି ପିଲାର କାହା ସାଙ୍ଗରେ? ନାଇଁ ନାଇଁ, ପିଲା ସେମିତି କାହା ସାଙ୍ଗରେ ଆମେ ଜାଣିନୁ, କାହା ସାଙ୍ଗରେ ନାହିଁ ସେମିତି। ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ, ସେ ଯେତେବେଳେ ପିଲାଟାକୁ କେମିତି ଖୋଜିକିରି ସାରେ ପୋଲିସ ବାଲା ଆଣିକି ଖୋଜିକି ମା ବାପାଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ ଡିଜିଟାଲ।